ନାନୀ ହେରିକା ଆଗରେ ଚାଲିଛନ୍ତି, ଆଉ ଏଠି ଏଇଟା ଆମ ଗାଡି ଚାଲିଛି ପଛରେ। ଦେଖନ୍ତୁ ଆମେ ଏବେ ଚାଲିଛୁ, ଆଉ ଅଳ୍ପ ସମୟରେ ଆମେ ପହଞ୍ଚିଯିବୁ। ସମସ୍ତେ ପୁଅ ପୁଅ ନାନୀ ଭାଇ ସମସ୍ତେ ଆଜି ପୁରା ସମସ୍ତେ ଯାଉଛୁ ଯାତ୍ରା। ମୁଁ ମନା କରିଥିଲି କିନ୍ତୁ ବାଧ୍ୟ କରି ମୋତେ ନେଇକି ଆସିଲେ ସମସ୍ତେ। ଚାଲନ୍ତୁ ଆମେ ଯାତ୍ରାରେ ପହଞ୍ଚିଲେ ଆପଣମାନଙ୍କୁ ଦେଖିବୁ। ଜୟ ବଜରଙ୍ଗ ବଲି।